ନିଜ ମନରେ ଆସୁଥିବା ଖରାପ ଚିନ୍ତାଧାରାକୁ କେମିତି ଦୂର କରିବେ? ଦିନକର ଘଟଣା, ଗୋଟାଏ ଗୁରୁକୁଳରେ ଜଣେ ଶିଷ୍ୟ ରହୁଥିଲା। ସେ ତା ମନରେ ଆସୁଥିବା ଖରାପ ଚିନ୍ତାଧାରାକୁ ନେଇ ବହୁତ ଦୁଃଖିତ ହେଉଥିଲା ଏବଂ ବହୁତ କଷ୍ଟ ପାଉଥିଲା। ସେ ମନେ ମନେ ଏହା ସ୍ଥିର କଲା, ସେ ଯେକୌଣସି ଭାବରେ ତା'ର ମନରେ ଆସୁଥିବା ସବୁ ଖରାପ ଚିନ୍ତାଧାରା, ଯେମିତିକି ସେ ଯାହାକୁ ବି ଦେଖୁଥିଲା ତା ବିଷୟରେ ଖରାପ କଥା ଚିନ୍ତା କରୁଥିଲା, ଏହିପରି ଭାବରେ ସେ ବହୁତ କଷ୍ଟରେ ରହୁଥିଲା। ସେ ମନେ ମନେ ଏହା ସ୍ଥିର କଲା, ସେ ନିଶ୍ଚିତ ରୂପରେ ତା'ର ମନର ସବୁ ଖରାପ ଚିନ୍ତାଧାରାକୁ ଦୂର କରିବ। ସେ ବହୁତ ଚେଷ୍ଟା କଲା, ବହୁତ ପ୍ରକାରର ମାଧ୍ୟମକୁ ମଧ୍ୟ ଆପଣାଇଲା, କିନ୍ତୁ ସେ ତା ମନର ସେହି ଖରାପ ଚିନ୍ତାଧାରା ଗୁଡ଼ିକୁ ଦୂର କରିପାରିଲା ନାହିଁ। ପରିଶେଷରେ ସେ ହାରିଯାଇ ନିଜର ଗୁରୁଙ୍କ ପାଖକୁ ଗଲା ଏବଂ ତାଙ୍କୁ ସମସ୍ତ କଥା କହିଲା ଯେ ସେ ତା ମନରେ ଆସୁଥିବା ସବୁ ଖରାପ ଚିନ୍ତାଧାରା ପାଇଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି। ଯେତେବେଳେ ସେ ଗୁରୁଙ୍କୁ ତା'ର ମନର ଏହି କଥା ଗୁଡ଼ିକ କହିଲା ଯେ ମୁଁ ମୋର ମନର ସମସ୍ତ ଖରାପ ଚିନ୍ତାଧାରା, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ମନରେ ଆସୁଥିବା ଖରାପ ଚିନ୍ତାଧାରାକୁ ମୁଁ ଅଟକାଇ ପାରୁନାହିଁ, ସେ ଖରାପ ଚିନ୍ତାଧାରା ମୋ ଉପରେ ହାବି ହେଇଯାଉଛି ଏବଂ ମୁଁ ଯେଉଁଟା ଚାହୁଁନାହିଁ ସେଇଟା ମୋ ଦ୍ୱାରା କରାଉଛି, ମୁଁ କ'ଣ କରିବି, କେମିତି ଭାବରେ ମୋ ମନର ଖରାପ ଚିନ୍ତାଧାରାକୁ ଦୂର କରିବି? ଗୁରୁଦେବ, ଆପଣ ମୋତେ ଦୟାକରି ଏହାର ସମାଧାନ ନିଶ୍ଚିତ ରୂପରେ କୁହନ୍ତୁ। ଯେତେବେଳେ ଗୁରୁଦେବକୁ ଏକଥା କହିଲା, ଗୁରୁଦେବ ସେତେବେଳେ ତାଙ୍କୁ କହିଲେ, ଆରେ ଖରାପ ଚିନ୍ତାଧାରା କିଛି ନାହିଁ, ସେଇଟା କି ଆମର ମନର ଶକ୍ତି। ଯେତେବେଳେ ଆମେ ଗୋଟିଏ ଭାବନାକୁ ଶକ୍ତି ଦେଇଥାଉ, ତା ବିଷୟରେ ଅଧିକା ସମୟ ଚିନ୍ତା କରିଥାଉ, ସେତେବେଳେ ଯାଇକି ସେ ଆମ ଉପରେ ହାବି ହେଇଥାଏ। ଆମେ ଯେପର୍ଯ୍ୟନ୍ତ ଖରାପ ଚିନ୍ତାଧାରାକୁ ଶକ୍ତି ନ ଦେବୁ, ସେ ପର୍ଯ୍ୟନ୍ତ ସେ ଆମର କିଛି କରିପାରିବ ନାହିଁ। ଏ କଥାଟି ବୁଝିପାରିଲା ନାହିଁ ଶିଷ୍ୟ। ତେଣୁ ଶିଷ୍ୟଟି ଗୁରୁଦେବଙ୍କୁ ପଚାରିଲା, କ'ଣ ଗୁରୁଦେବ ଆପଣ କହିଲେ, ମୁଁ ବୁଝିପାରିଲି ନାହିଁ। ଗୁରୁଦେବ ପୁଣି ଥରେ ଶିଷ୍ୟକୁ କହୁଛନ୍ତି, ମୁଁ ତୁମକୁ ଗୋଟାଏ କାହାଣୀ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛି ଯେ ଖରାପ ଚିନ୍ତାଧାରା କେମିତି ଭାବରେ ତୁମ ଉପରେ ହାବି ହେଇଥାଏ। ଖରାପ ଚିନ୍ତାଧାରାକୁ ନଷ୍ଟ କରିବାକୁ ହେଲେ ଆଗେ ତୁମକୁ ଏହା ଦେଖିବାକୁ ପଡ଼ିବ ଯେ ସେଇ ଖରାପ ଚିନ୍ତାଧାରା ତୁମ ଉପରେ କେମିତି ହାବି ହେଉଛି, ତା ପଛର ମୂଳ କାରଣଟି କ'ଣ, କେଉଁ କାରଣ ଯୋଗୁଁ ଖରାପ ଚିନ୍ତାଧାରାଟି ତୁମ ଉପରେ ହାବି ହେଇଯାଉଛି। ତୁମେ ଯଦି ସେଇ କାରଣଟିକୁ ନଷ୍ଟ କରିଦେବ, ତାହେଲେ ଖରାପ ଚିନ୍ତାଧାରା ତୁମ ଉପରେ ହାବି ହେଇପାରିବ। ଗୁରୁଦେବ ଶିଷ୍ୟ ଜଣଙ୍କୁ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଗୋଟେ କାହାଣୀ ଶୁଣାଇବାକୁ ଚାହୁଁଛି, ତୁମେ ଏହି କାହାଣୀଟି ଶୁଣ। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣି ସାରିଲା ପରେ ତୁମେ ଜାଣିପାରିବ ତୁମ ମନର ଖରାପ ଚିନ୍ତାଧାରାକୁ କେମିତି ତୁମେ ଦୂର କରିପାରିବ। ଗୋଟାଏ ଜଙ୍ଗଲରେ ଜଣେ ଲୋକ ଯାଉଥିଲା। ସେ ଯାଉ ଯାଉ ହଠାତ୍ ଦେଖିଲା ଗୋଟାଏ ସାପଟି ତା ଉପରକୁ ଆକ୍ରମଣ କରିବାକୁ ଆସୁଛି। ସେ କ'ଣ କଲା, ସାପଟିର ବିପରୀତ ଦିଗରେ ଜୋରରେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ସେ ଗୋଟାଏ ପଥରରେ ତା'ର ଗୋଡ଼ ଝୁଣ୍ଟିଗଲା ଏବଂ ସେ ତଳେ ପଡ଼ିଗଲା। ତଳେ ପଡ଼ିଯାଇ ସେ ଅତ୍ୟନ୍ତ ଖଣ୍ଡିଆ ଖାବରା ହୋଇଗଲା। ତା'ର ହାତରୁ ଗୋଡ଼ରୁ ରକ୍ତ ବୋହିବାକୁ ଲାଗିଲା। ସେ ଯେତେବେଳେ ଉଠି ପଛପଟକୁ ବୁଲି ଚାହିଁଲା, ଦେଖିଲା ଯେ ସେଇଟା ସାପ ନୁହଁ, ସାପ ଆକାରର ଗୋଟାଏ କାଠଟିଏ। ସେ ଏହା ଚିନ୍ତା କଲା ଯେ ମୁଁ ଯଦି ତାକୁ ଭଲ ରୂପରେ ଦେଖିଥାନ୍ତି କ'ଣ ସେ ଜିନିଷଟି, ତାହେଲେ ଆଜି ମୋର ଏମିତି ଚିନ୍ତା ହେଇନଥାନ୍ତା। ମୁଁ ଯେଉଁ ଆଜି ଖଣ୍ଡିଆ ଖାବରା ହେଇଗଲି, ମୋର ଯେଉଁ ଏଇ ପରିସ୍ଥିତି ହେଲା, ତା'ର ପଛର କାରଣ ମୋର ମନର ଏହି ଖରାପ ଚିନ୍ତାଧାରା। ମୁଁ ସେଇ ସାପ ରୂପକ କାଠଟିକୁ ଦେଖିଥିଲି ଏବଂ ତା ବିଷୟରେ ଅଧିକ ନ ବିବରଣୀ କରି ମୁଁ ତାକୁ ସାପ ବୋଲି ଭାବି ଏପଟେ ଦୌଡ଼ି ଆସିଲି ଏବଂ ଆଜି ଏହି ଅବସ୍ଥା ହେଲା। ତ ମୁଁ ଯଦି ମୋର ମନର ଏହି ଖରାପ ଚିନ୍ତାଧାରାକୁ ବନ୍ଦ କରିଦେଇଥାନ୍ତି, ସାପଟିକୁ ଭଲସେ ଦେଖିଥାନ୍ତି ଯେ ସେଟା ସାପ ନୁହେଁ ଗୋଟାଏ କାଠଟିଏ, ତାହେଲେ ଆଜି ଏମିତି ମୋର ଅବସ୍ଥା ହେଇନଥାନ୍ତା। ତାପରେ ଗୁରୁଦେବଙ୍କୁ ଶିଷ୍ୟ ଜଣ ପଚାରୁଛି, ତାହେଲେ ଗୁରୁଦେବ ଏଠାରେ କ'ଣ କରାଯିବ? ଗୁରୁଦେବ କହୁଛନ୍ତି, ସବୁବେଳେ ମନରେ ଦୟା ଭାବନା ରଖ। ତୁମେ ନିଜ ପ୍ରତି ତା ସହିତ ସଂସାର ପ୍ରତି କିଛିଟା ଦୟା ଭାବନା ରଖ, କାରଣ ଦୟା ଭାବନା ତୁମକୁ ଭଲ, କାରଣ ଦୟା ଭାବନା ତୁମକୁ ଭଲ ମାର୍ଗ ଦେଖାଇବ। ତା ସହିତ ତୁମେ ଅନ୍ୟ ପ୍ରତି ସହାନୁଭୂତି ଦେଖାଅ। ଏହିସବୁ ଜିନିଷ ଯଦି ତୁମେ କଣ୍ଟିନ୍ୟୁ କରିବାକୁ ଚାଲିବ, ତାହେଲେ ତୁମ ଜୀବନର ମାର୍ଗ ନିଶ୍ଚିତ ରୂପରେ ବଦଳିଯିବ ଏବଂ ତୁମେ ଅନ୍ୟକୁ ସାହାଯ୍ୟ କରିବା ଶିଖ। ସାହାଯ୍ୟ କରିବାର ମନୋଭାବନା ରହିଲେ ତୁମ ଭିତରେ ସକାରାତ୍ମକର ଚିନ୍ତାଧାରା ଆସିବ, ଯେଉଁଟାକି ତୁମକୁ ସୁଖ ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରାଇବ। ଆଉ ହଁ, ଧନ ସମ୍ପତ୍ତି ଏସବୁ ମୋହ ମାୟାରେ ନ ପଡ଼ି କେମିତି ଭାବରେ ଅନ୍ୟ ପ୍ରତି ଦାୟିତ୍ୱବାନ ହେବ, ଅନ୍ୟ ପ୍ରତି ଦୟା ଭାବନା ହେବ, ତାହା ବିଷୟରେ ଅଧିକ ରିସର୍ଚ୍ଚ କର, ଯେଉଁଟାକି ତୁମକୁ ଭବିଷ୍ୟତରେ ଗୋଟାଏ ଭଲ ମଣିଷରେ ପରିଣତ କରିବ। ସାଙ୍ଗମାନେ, ଏହି କାହାଣୀ ମାଧ୍ୟମରେ ଆପଣ ଯଦି କିଛି ବି ମୋଟିଭେସନ୍ ପାଇଥିବେ, କିଛି ବି ଯଦି ନିଜର ମନକୁ ଶାନ୍ତି କରିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାହାଣୀଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ଧନ୍ୟବାଦ।